ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ପଞ୍ଚାୟତର ରାହାଳ ଗ୍ରାମରେ ଆଜି ସ୍ୱର୍ଗତ ଶ୍ୟାମଚରଣ ବେହେରାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଥିଲା। ଏହି ଶ୍ରାଦ୍ଧବାର୍ଷିକରେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ଶ୍ୟାମଚରଣଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା। ସ୍ୱର୍ଗତ ଶ୍ୟାମଚରଣ ବେହେରା ଜଣେ ଉତ୍ତମ ଚାଷୀ ଭାବରେ ଆଖପାଖ ଗାଁରେ ପରିଚିତ ଓ ଜଣେ ସମାଜସେବୀ ଥିଲେ। ସେ ଚାଷ କରି ଦୁଇ ପୁଅଙ୍କୁ ମଣିଷ ପରି ମଣିଷ କରି ତାଙ୍କ ଗ୍ରାମର ନାଁ ରଖିବା ସହିତ ତାଙ୍କ ପଞ୍ଚାୟତର ଗର୍ବ ଓ ଗୌରବ ଆଣିଥିଲେ। ସେ ପଞ୍ଚାୟତରେ ଚାଷୀମାନଙ୍କ ପାଇଁ ଏକ ଉଦାହରଣ ପାଲଟିଥିଲେ, କାରଣ ଦୁଇ ପୁଅଙ୍କ ମଧ୍ୟରୁ ବଡ଼ ପୁଅ ଡକ୍ଟର ପ୍ରଶାନ୍ତ କୁମାର ବେହେରା କିମ୍ସ ହସ୍ପିଟାଲରେ ମେଡ଼ିସିନ ସ୍ପେଶାଲିଷ୍ଟ ଭାବେ କାର୍ଯ୍ୟରତ ଏବଂ ସାନ ପୁଅ ପ୍ରକାଶ କୁମାର ବେହେରା ଇଞ୍ଜିନିୟର ଭାବେ କାର୍ଯ୍ୟରତ। ବହୁତ ଦୁଃଖ କଷ୍ଟ କରି ପୁଅ ଦୁହିଁଙ୍କୁ ମଣିଷ କରି ଆଜି ସୁଖ ସମୟ ବେଳେ ସେ ପୁଅମାନଙ୍କ ପାଖରେ ନାହାନ୍ତି। ଗତବର୍ଷ ହୋଇଥିବା ବନ୍ୟାରେ ବିଲକୁ ଯାଉଥିବା ସମୟରେ ଅନ୍ୟ ଏକ ଚାଷୀ ବନ୍ୟାରେ ଭାସି ଯାଉଥିବା ଦେଖି ଚାଷୀକୁ ବଞ୍ଚାଇବାକୁ ଯାଇ ନିଜେ ବନ୍ୟା ଜଳରେ ଜୀବନ ହରାଇଥିଲେ। ସେଥିପାଇଁ ଆଜି ତାଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଶୋକାକୁଳ ପରିସ୍ଥିତି ଦେଖିବାକୁ ମିଳିଥିଲା। ବଡ଼ଚଣାରୁ ମନୋଜ ରାଉତଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍। ତୁମେ ଫୁଲ ହରିକା ଦିଅ କିଏ ଫୁଲ ଗୋଟି ଏ ଫୁଲ ଦେଇଛନ୍ତି ଆରେ ଏଇ ଯୋଉ ଖାଲି ଗେଣ୍ଡୁର ହାର ଇଏ କରୁଛ ନା ସେ ଯୋଉ ଚୁନା ଗେଣ୍ଡୁ ଫୁଲ ଗୋଟେ ଦିଅ ପ୍ରଶାନ୍ତ ଆସିପାରୁଛ ନେଇକି ଆଜ୍ଞା ଚନ୍ଦନ ଅଛି କି ଟିକେ ସିଏ ବହୁ ଲୋକ ଜୀବନ ବଞ୍ଚେ କାଦୁଅ କାଦୁଅ ନିଆ ବ୍ୟସ୍ତ ଦେଇଦେଲେ